ହନୁମାନ ମୈନାକ ପର୍ବତକୁ କାହିଁ ଶୁଣିଲେ? ଯାଉଥିଲେ ଲଙ୍କାଗଡ଼କୁ, ସେ ଯେଉଁ ମୈନାକ ଯିଏ, ସିଏ କହିଲା, ହନୁମାନ ତୁ ଏତେ କଷ୍ଟ କରି ଆସୁଛୁ, ଟିକେ ବିଶ୍ରାମ ନେଇଯା। ମୋ ପ୍ରଭୁଙ୍କର କାମ ନ ସରିବା ଯାଏ ମୁଁ ବିଶ୍ରାମ ନେଇପାରିବିନି। ମୋ ପ୍ରଭୁଙ୍କ କାମ ସରିଲା ପରେ ବିଶ୍ରାମ ନେବି। ଯଦି କହୁଛ ତାହେଲେ ମୁଁ ଟିକେ ଛୁଇଁ ଦେଇ ଯାଉଛି। ବାହ ବାହ, ଠିକ, ଏକଦମ ଠିକ। ଏ ମୈନାକ ହେଉଛି ପର୍ବତ। ଆଜ୍ଞା। ଏ ମୈନାକ ତା ମା ହେଉଛନ୍ତି ଅପ୍ସରା ମେନକା। ଆଜ୍ଞା। ତାଙ୍କ ବାପା ହେଉଛନ୍ତି ହିମାଳୟ। ଆଜ୍ଞା। ହିମାଳୟ ପର୍ବତର ପୁଅ ଯେହେତୁ, ଇଏ ହେଲେ ମୈନାକ ପର୍ବତ। ଆଜ୍ଞା। ଏବଂ ତା ମୈନାକର ଭଉଣୀ କିଏ ଜାଣିଛନ୍ତି? ମା ପାର୍ବତୀ। ଆଜ୍ଞା। ଇଏ ହେଲେ ମୈନାକଙ୍କର ଭଉଣୀ, କାରଣ ମେନକାଙ୍କ ଗର୍ଭରୁ ମୈନାକ ଜନ୍ମ ଏବଂ ମେନକାଙ୍କ ଗର୍ଭରୁ ମା ପାର୍ବତୀ ମଧ୍ୟ ଜନ୍ମ। ହିମାଳୟ ହେଲେ ବାପା, ମେନକା ଅପ୍ସରା ହେଲା ମା, ପାର୍ବତୀ ହେଲେ ଝିଅ, ମୈନାକ ହେଲା ପୁଅ। ଏ ମୈନାକ ଯେତେବେଳେ, ତାର ଗୋଟେ ସୁନ୍ଦର କଥା ଅଛି, ଯେତେବେଳେ ସବୁ ପର୍ବତମାନଙ୍କର ପକ୍ଷ, ପର୍ବତମାନଙ୍କର ଆଗରୁ ଡେଣା ଥିଲା, ପର୍ବତମାନେ ଉଡ଼ି ପାରୁଥିଲେ। ଆଜ୍ଞା। ଆଗରୁ ଶାସ୍ତ୍ର ପୁରାଣରେ ଏ ମତ ଅଛି, ଯେତେବେଳେ ପର୍ବତମାନଙ୍କର ଡେଣା ଥିଲା, ସେମାନେ ଚାରିଆଡ଼େ ଉଡ଼ି ବୁଲୁଥିଲେ, ଉଡ଼ିବା ଫଳରେ ବହୁ ଜିନିଷ ନଷ୍ଟ ହେଲା। ଏଡ଼େ ଏଡ଼େ ପର୍ବତ ଆକାଶରେ ଉଡ଼ିବ, କେଉଁଠି ନାହିଁ କେଉଁଠି ପଡ଼ିବ, ଭାରି ଅଡ଼ୁଆ ହେଉଥିଲା। ଇନ୍ଦ୍ର କ'ଣ କଲେ ନା, ବଜ୍ର ମାରିକି ସବୁ ପର୍ବତମାନଙ୍କର ଡେଣା ଗୁଡ଼ାକୁ ଛିଡ଼େଇ ଦେଲେ। ତେଣୁକରି ଏତିକିବେଳେ ମୈନାକ କ'ଣ କଲା, କହିଲା ମୋ ଡେଣା ବି ଛିଡ଼େଇ ଦେବେ। ଇଏ କ'ଣ କଲା, ପବନଙ୍କ ସାହାଯ୍ୟରେ, ପବନ ତାଙ୍କ ସାହାଯ୍ୟରେ ପବନକୁ କହିଲା ମୋତେ ତୁମେ ଉଡ଼େଇକି ନେଇଯା। ପବନ ମୈନାକଙ୍କୁ ଉଡ଼େଇକି ନେଇଗଲା ଏବଂ ମୈନାକ ପର୍ବତ ଯାଇକି ସମୁଦ୍ର ପାଣି ଭିତରେ ଲୁଚିକି ରହିଲେ। ତେଣୁକରି ତାଙ୍କ ଡେଣା ଆଉ ଛିଡ଼ିଲା ନାହିଁ, ସିଏ ରହିଲେ ସମୁଦ୍ର ପାଣି ଭିତରେ। ଯଦି ରହିଲେ, ହନୁମାନ ଉଡ଼ି ଉଡ଼ି ଗଲାବେଳେ ଦେବତାମାନେ କହିଲେ ଟିକିଏ ହନୁମାନଙ୍କୁ ବିଶ୍ରାମ ଦିଅ, କେତେ ପରିଶ୍ରମ କଲାଣି, ଯାହା ବାପା ତମେ କହିଲ ଆଜ୍ଞା ସେଇଆ ହିଁ ଠିକ। ଇଏ ଉଠି କହିଲେ ବାପା ଟିକେ ବିଶ୍ରାମ ନିଅ। ହନୁମାନ କହିଲେ ନାହିଁ, ପ୍ରଭୁଙ୍କ କାମ ନ ସରିବା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ଯଦି ଏତେ ବାଧ୍ୟ କରୁଛ ତାହେଲେ ଟିକେ ଛୁଇଁ ଦେଇକି ଚାଲିଗଲେ। ଇଏ ହେଉଛି ରାମାୟଣ ପ୍ରସଙ୍ଗ, ଇଏ ପୁରାଣରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ହନୁମାନ ମୈନାକ ପର୍ବତକୁ କାହିଁ ଛୁଇଁଲେ? ଯାଉଥିଲେ ଲଙ୍କାଗଡ଼କୁ, ସେ ଯେଉଁ ମୈନାକ ଯିଏ, ସିଏ କହିଲା ହନୁମାନ ତୁ ଏତେ କଷ୍ଟ କରି ଆସୁଛୁ, ଟିକେ ବିଶ୍ରାମ ନେଇଯା। ମୋ ପ୍ରଭୁଙ୍କର କାମ ନ ସରିବା ଯାଏ ମୁଁ ବିଶ୍ରାମ ନେଇପାରିବିନି। ମୋ ପ୍ରଭୁଙ୍କ କାମ ସରିଲା ପରେ ବିଶ୍ରାମ ନେବି। ଯଦି କହୁଛ ତାହେଲେ ମୁଁ ଟିକେ ଛୁଇଁ ଦେଇ ଯାଉଛି। ବାହ ବାହ, ଠିକ, ଏକଦମ ଠିକ। ଏ ମୈନାକ ହେଉଛି ପର୍ବତ। ଆଜ୍ଞା। ଏ ମୈନାକ ତା ମା ହେଉଛନ୍ତି ଅପ୍ସରା ମେନକା। ଆଜ୍ଞା। ତାଙ୍କ ବାପା ହେଉଛନ୍ତି ହିମାଳୟ। ଆଜ୍ଞା। ହିମାଳୟ ପର୍ବତର ପୁଅ ଯେହେତୁ, ଇଏ ହେଲେ ମୈନାକ ପର୍ବତ। ଆଜ୍ଞା। ଏବଂ ତା ମୈନାକର ଭଉଣୀ କିଏ ଜାଣିଛନ୍ତି? ମା ପାର୍ବତୀ। ଆଜ୍ଞା। ଇଏ ହେଲେ ମୈନାକଙ୍କର ଭଉଣୀ, କାରଣ ମେନକାଙ୍କ ଗର୍ଭରୁ ମୈନାକ ଜନ୍ମ ଏବଂ ମେନକାଙ୍କ ଗର୍ଭରୁ ମା ପାର୍ବତୀ ମଧ୍ୟ ଜନ୍ମ। ହିମାଳୟ ହେଲେ ବାପା, ମେନକା ଅପ୍ସରା ହେଲା ମା, ପାର୍ବତୀ ହେଲେ ଝିଅ, ମୈନାକ ହେଲା ପୁଅ। ଏ ମୈନାକ ଯେତେବେଳେ, ତାର ଗୋଟେ ସୁନ୍ଦର କଥା ଅଛି, ଯେତେବେଳେ ସବୁ ପର୍ବତମାନଙ୍କର ପକ୍ଷ, ପର୍ବତମାନଙ୍କର ଆଗରୁ ଡେଣା ଥିଲା, ପର୍ବତମାନେ ଉଡ଼ି ପାରୁଥିଲେ। ଆଜ୍ଞା। ଆଗରୁ ଶାସ୍ତ୍ର ପୁରାଣରେ ଏ ମତ ଅଛି, ଯେତେବେଳେ ପର୍ବତମାନଙ୍କର ଡେଣା ଥିଲା, ସେମାନେ ଚାରିଆଡ଼େ ଉଡ଼ି ବୁଲୁଥିଲେ, ଉଡ଼ିବା ଫଳରେ ବହୁ ଜିନିଷ ନଷ୍ଟ ହେଲା। ଏଡ଼େ ଏଡ଼େ ପର୍ବତ ଆକାଶରେ ଉଡ଼ିବ, କେଉଁଠି ନାହିଁ କେଉଁଠି ପଡ଼ିବ, ଭାରି ଅଡ଼ୁଆ ହେଉଥିଲା। ଇନ୍ଦ୍ର କ'ଣ କଲେ ନା, ବଜ୍ର ମାରିକି ସବୁ ପର୍ବତମାନଙ୍କର ଡେଣା ଗୁଡ଼ାକୁ ଛିଡ଼େଇ ଦେଲେ। ତେଣୁକରି ଏତିକିବେଳେ ମୈନାକ କ'ଣ କଲା, କହିଲା ମୋ ଡେଣା ବି ଛିଡ଼େଇ ଦେବେ। ଇଏ କ'ଣ କଲା, ପବନଙ୍କ ସାହାଯ୍ୟରେ, ପବନ ତାଙ୍କ ସାହାଯ୍ୟରେ ପବନକୁ କହିଲା ମୋତେ ତୁମେ ଉଡ଼େଇକି ନେଇଯା। ପବନ ମୈନାକଙ୍କୁ ଉଡ଼େଇକି ନେଇଗଲା ଏବଂ ମୈନାକ ପର୍ବତ ଯାଇକି ସମୁଦ୍ର ପାଣି ଭିତରେ ଲୁଚିକି ରହିଲେ। ତେଣୁକରି ତାଙ୍କ ଡେଣା ଆଉ ଛିଡ଼ିଲା ନାହିଁ, ସିଏ ରହିଲେ ସମୁଦ୍ର ପାଣି ଭିତରେ। ଯଦି ରହିଲେ, ହନୁମାନ ଉଡ଼ି ଉଡ଼ି ଗଲାବେଳେ ଦେବତାମାନେ କହିଲେ ଟିକିଏ ହନୁମାନଙ୍କୁ ବିଶ୍ରାମ ଦିଅ, କେତେ ପରିଶ୍ରମ କଲାଣି, ଯାହା ବାପା ତୁମେ କହିଲ ଆଜ୍ଞା ସେଇଆ ହିଁ ଠିକ। ଇଏ ଉଠି କହିଲେ ବାପା ଟିକେ ବିଶ୍ରାମ ନିଅ। ହନୁମାନ କହିଲେ ନାହିଁ, ପ୍ରଭୁଙ୍କ କାମ ନ ସରିବା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ଯଦି ଏତେ ବାଧ୍ୟ କରୁଛ ତାହେଲେ ଟିକେ ଛୁଇଁ ଦେଇକି ଚାଲିଗଲେ। ଇଏ ହେଉଛି ରାମାୟଣ ପ୍ରସଙ୍ଗ, ଇଏ ପୁରାଣରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।